କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସିରୋଲ ପଞ୍ଚାୟତ ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମ ସାହୁପଡ଼ାଠାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡିର ସାଧାରଣ ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭ ପୂର୍ବରୁ ପ୍ରଥମ ସମାଜର ଇଷ୍ଟଦେବୀ ଶ୍ରୀ ଶ୍ରୀ ଚଣ୍ଡୀ ଓ ସମଲେଇଙ୍କଠାରେ ନେଗି ଓ ବେହେରାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଜିଲ୍ଲା ସଭାପତି ନୀଳମଣି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଜିଲ୍ଲା ସମ୍ପାଦକ ନବୀନ କିଶୋର ସାହୁ, ସମାଜ ନେଗି ପଦବୀ ଦାୟିତ୍ୱରେ ଥିବା କୋଦଣ୍ଡ ସାହୁ, ବେହେରା ଜିତେନ୍ଦ୍ର ସାହୁ, କାର୍ଜି ବିରଞ୍ଚି ସାହୁ, ଦୀନବନ୍ଧୁ ସାହୁ, କିଶନଲାଲ ସାହୁ, କୋଷାଧ୍ୟକ୍ଷ ଶେଷତବ ସାହୁ, ଆଇନ ପରାମର୍ଶଦାତା ସତ୍ୟନାରାୟଣ ସାହୁ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଗଜେନ୍ଦ୍ର ସାହୁ, ଶିବପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବଗାଡ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ସାଧାରଣ ସଭାରେ ମଣ୍ଡଳ ସଭାପତି ବିଭୀଷଣ ସାହୁ, ପୂର୍ବତନ ମଣ୍ଡଳ ସଭାପତି ଯୁବରାଜ ସାହୁ, ସୁଲପାଣି ସାହୁ, ରାଜକିଶୋର ସାହୁ, କୁଞ୍ଜବିହାରୀ ସାହୁ, କେଶବ ସାହୁ, ତୁଳସୀରାମ ସାହୁ, ରୋହିତ ସାହୁ, ପ୍ରଦୀପ ସାହୁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ନୀଳମଣି ସାହୁ ସାଧାରଣ ସଭାର ଉଦ୍ଦେଶ୍ୟ ଉପରେ କହିବା ସହ ନିଶା ନିବାରଣ ଉପରେ ସମସ୍ତେ ସଂକଳ୍ପ ନେବାକୁ ଅନୁରୋଧ କରିଥିଲେ। ଜିଲ୍ଲା ସମ୍ପାଦକ ନବୀନ କିଶୋର ସାହୁ ଗତ 19/2/2023 ବୈଠକର ପ୍ରସ୍ତାବ ଉପରେ ଆଲୋକପାତ କରିବା ସହିତ ପୂର୍ବରୁ ହୋଇଥିବା ସମାଜର ବିଭିନ୍ନ କାର୍ଯ୍ୟକ୍ରମ ଓ ଉପବିଧି ଉପରେ କହିଥିଲେ ଓ ଅନୁମୋଦିତ କରାଯାଇଥିଲା। କୋଷାଧ୍ୟକ୍ଷ ଶେଷଦେବ ସାହୁ ସମାଜର ସଂଶୋଧିତ ନୂତନ ଉପବିଧି ପଠନ କରିଥିଲେ। ବିଭିନ୍ନ ଆଲୋଚନା ଓ ପ୍ରସ୍ତାବଗୁଡ଼ିକ ଅନୁମୋଦନ ପରେ ଜିଲ୍ଲା କମିଟିର ଏକ କାର୍ଯ୍ୟକାରିଣୀ କମିଟି ଗଠନ ମନୋନୀତ କରାଯିବା ସହ ସମାଜର ଉପବିଧି 2024 ସର୍ବସମ୍ମତିକ୍ରମେ ମଞ୍ଜୁର କରାଯାଇଥିଲା। ଏହି ସାଧାରଣ ସଭାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡିର ସମସ୍ତ ବ୍ଲକ ମଣ୍ଡଳ ତଥା ଗ୍ରାମ୍ୟ କମିଟିର କାର୍ଯ୍ୟକର୍ତ୍ତାଗଣ ଯୋଗଦାନ କରିଥିଲେ। ଏହି ଅବସରରେ ଧର୍ମଗଡ଼ ସବ୍ଡିଭିଜନ ଜୁନାଗଡ଼, ଧର୍ମଗଡ଼, ଜୟପାଟଣା, କଲମପୁର, ଗୋଲାମୁଣ୍ଡା ବ୍ଲକର ସମାଜର କାର୍ଯ୍ୟକର୍ତ୍ତାଗଣ ଆସି ନୂତନ ଭାବରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆୟୋଜକଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ସମ୍ପାଦକ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡି, ଆଉ ଆମର ସମାଜର ଲକ୍ଷ୍ୟ ହେଉଛି ଯେ ସମସ୍ତଙ୍କ ଭିତରେ ଏକତା, ଭାତୃଭାବ ଆଉ ସମସ୍ତଙ୍କ ଭିତରେ ବନ୍ଧୁତା ଭାବ ସ୍ଥାପନ କରିକିରି ସମାଜକେ ଯୁଗୋପଯୋଗୀ ସମାଜ ଗଠନ କରିବାର ଲକ୍ଷ୍ୟ। ଆଜି ଯେନ୍ ସଭାର ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି ଆମର ସାଧାରଣ ସଭା। ଏଇ ସଭାରେ ଆମେ କାଣା କରିଛୁ ନା, ଆମର ଯେନ୍ 2001-2002 ଯେନ୍ ଆମର ଉପବିଧି ଥିଲା ତାକେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିକିରି 2023 ଉପବିଧି ପ୍ରଣୟନ କରବାର୍ ଲାଗି ଏଇଟା ଆଜି ଆମେ ଆମର ସାଧାରଣ ସଭାରେ ଆମେ ସେଟାକେ ସମର୍ଥନ କରବାର୍ ଲାଗି ଏଇଟା କରିଥିଲୁ। ସମାଜ କଳାହାଣ୍ଡି ଜିଲ୍ଲାରେ ଆଜି ପୂର୍ଣ୍ଣାଙ୍ଗ ବୈଠକର ଆୟୋଜନ କରାଯାଇଥିଲା, ଯେହେତୁ ଆମର ଧରମଗଡ଼ଟା ଆମକୁ ଅଲଗା ହିସାବରେ ସେମାନେ ଥିଲେ। ଆର୍ ଆଜି ସଭାର ମୂଳ ଉଦ୍ଦେଶ୍ୟ ହେଲା ଯେ ବାଇଲ ଉପରେ ଆମର ଯେନ୍ ନୂଆ ଉପବିଧି 2020 ତିଆରି ହେଇଛେ ତାର ଉପରେ ସଂଶୋଧନର ବ୍ୟବସ୍ଥା ଥିଲା, ଆଉ ଯେନ୍ ଯେନ୍ ସେଟା ପଢ଼ିକରି ଯାହା ଯାହା ଦେଲେ ଆମେ ଯେତିକି ପାରିଲୁ ସେତିକି ସଂଶୋଧନ କରିବା ପାଇଁ ଆମେ ସମୟ ନେଇଛୁ। 3 ମାସ ଭିତରେ ପୂର୍ଣ୍ଣାଙ୍ଗ ବାଇଲ ଘୋଷଣା କରିବୁ ବୋଲି ଆମେ ଜବାବ ଦେଇଛୁ। ତ ଆଉ ଗୋଟେ ସଭାପତି, ମୋର ନାଁ ବିଷ୍ଣୁ ସାହୁ, ଆଉ ଆଜି ଯେନ୍ ସଭା ହେଲା ସେ ସଭାକେ ଆମେ କେନ୍ତା ଭଲ୍ କରି ନେବୁ, କେନ୍ତା ଲୋକ ଭଲ୍ କାମ କରିବେ, ତେଣୁକରି ଆମେ ଏଇ ସଭାଟା ଆୟୋଜନ କରିଥିଲୁ। ନୂତନ ଯେନ୍ କମିଟି କର୍ମୁ ସେଟା ବି ଆମେ ଏଇଟା ପ୍ରସ୍ତାବ ଥିଲା ଆଜି। ଆଉ ମୁଁ ଆରୁ କାଣା କହିବି, କଳାହାଣ୍ଡି ଜିଲ୍ଲାର ସାହୁ ସମାଜର ସଭାନେତ୍ରୀ, ଆଉ ଯେନ୍ଟାକି ଆପଣମାନେ ପଚାରୁଛନ୍ ମହିଳା ଉପରେ ଯଦି କ'ଣ ସମାଜର ପ୍ରତି ତାଙ୍କର କରବାକେ ଅଛେ, ଆମେ ସମାଜ ସମସ୍ତେ ସମାଜରେ ଆଜି ଯେନ୍ଟା ଆମର ଡୁମେରମୁଣ୍ଡା ମଣ୍ଡଳରେ ଯେନ୍ଟା ଆମର ସାହୁ ସମାଜର ମିଟିଂଟା ଯେନ୍ଟା ହେଇଛେ, ବହୁତ ସଂଖ୍ୟାରେ ମା ଭଉଣୀ ଯୋଗଦାନ କରିଛନ୍। ଆମର ଏଇ ସାହୁ ସମାଜଟା କେନ୍ତା ଯେ ଆମେ ଆଗ୍କେ ନେମୁ ସେଥିପ୍ରତି ସବୁ ମା ଭଉଣୀ ଧ୍ୟାନ ଦେଇକରି କାମ କରୁଛନ୍, ଏବଂ ମାଆମାନଙ୍କେ କେନ୍ତା କରି ଝିଅମାନଙ୍କର ପ୍ରତି ତାଙ୍କର ଶିକ୍ଷା ଉପରେ କେନ୍ତାରେ ଆଗ୍କେ ନେବେ, ଶିକ୍ଷାର କେନ୍ତାରେ ମୂଲ୍ୟ ରହିବା, ଆର୍ ମାଆମାନଙ୍କେ ଆମେ ସମସ୍ତଙ୍କେ ବୁଝାଇବାକେ ପଡ଼ୁଛେ ଯେ ଆମ ମାଆମାନଙ୍କ ପୁଅ ହେଉ କି ଝିଅ ହେଉ ଦୁଇଟା ଉପରେ ଆମେ ତାଙ୍କେ ସୀମିତ ରଖିକରି ତାଙ୍କେ ପାଠ ପଢ଼ିକରି କେନ୍ ପ୍ରକାର ଆମେ ମଣିଷ କର୍ମା, ସେ ଉପରେ ମାଆମାନଙ୍କୁ ବହୁତ ଆମେ ଶିକ୍ଷା ଦୀକ୍ଷା ଉପରେ ଆମେ ତାଙ୍କେ ବୁଝାଇବାକେ ପଡ଼ୁଛେ। ମାଆମାନେ ବହୁତ ସଂଖ୍ୟାରେ ଖୁବ୍ ଆନନ୍ଦ ଅଛନ୍ ଯେ ଆମର ସାହୁ ସମାଜ କେନ୍ତାରେ ଆଗ୍କେ ଯିବା, ସାହୁ ସମାଜରେ କେନ୍ତା କରି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି କ୍ଷେତ୍ରରେ କେନ୍ତାରେ ଆମେ ଆଗ୍କେ ଯିମା, ସେ ଉପରେ ସମସ୍ତେ ମାଆମାନେ ସମସ୍ତେ ମାଡ଼ି ଚାଲିଛନ୍, ସେଥିପାଇଁ ସମସ୍ତ କର୍ମ ଖୁସି ହେଉଛି। କଳାହାଣ୍ଡି ଜିଲ୍ଲାରୁ ବିରୋଚି ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।